ଓଡ଼ିଶା ଖବର ଉପରେ ମହାନଦୀ ପ୍ରସଙ୍ଗରେ ଦିଲ୍ଲୀରେ ହେବ ସର୍ବଦଳୀୟ ସତ୍ୟାଗ୍ରହ ଆସନ୍ତା 18 ଓ 19 ତାରିଖରେ ହେବ ସତ୍ୟାଗ୍ରହ ବିଜେପିକୁ ଛାଡ଼ି ଅନ୍ୟ ସମସ୍ତ ଜାତୀୟ ଓ ଆଞ୍ଚଳିକ ଦଳ ହେବେ ଏକାଠି ମହାନଦୀ ଟ୍ରିବ୍ୟୁନାଲ ଗଠନ ମହାନଦୀ ଉପରେ ଛତିଶଗଡ଼ର ଏକତରଫା ବ୍ୟାରେଜ ନିର୍ମାଣ ଓ କେନ୍ଦ୍ରର ପକ୍ଷପାତିତା ବିରୁଦ୍ଧରେ ଏହି ସତ୍ୟାଗ୍ରହ କରାଯିବ ବୋଲି ସୂଚନା ମିଳିଛି ବ୍ୟୁରୋ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି ବର୍ତ୍ତମାନ ପାଇଁ ଖବର ଏତିକି ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com ନମସ୍କାର।